ହାଇ ଫ୍ରେଣ୍ଡସ୍, ଆମେ ଏବେ ବାହାରି ପଡ଼ିଲୁ ଦିଲ୍ଲୀ ଯିବା ପାଇଁ। ଏବେ ଆମେ ଭୁବନେଶ୍ୱର ଏୟାରପୋର୍ଟରେ ପହଞ୍ଚିଗଲୁ ଆଉ କିଛି ସମୟ ଭିତରେ ଆମେ ଦିଲ୍ଲୀ ବି ପହଞ୍ଚିଯିବୁ। ତ୍ରିଶୁଟା ଟିକେ ବେଶୀ ଦୁଷ୍ଟ ହେଉଛି, କାରଣ ସେ କାହା କୋଳରେ ରହୁନି। ଖାଲି କହୁଛି, "ମୋତେ ଛାଡ଼ିଦିଅ, ମୁଁ ଖାଲି ତଳେ ଚାଲିବି।" ଏବେ ଆମେ ବସି ପଡ଼ିଲୁ ଆଉ ଏହାପରେ ମିଲ୍ ବି ଆସିକି ପହଞ୍ଚିଗଲା। ତାକୁ ଏନ୍ଜୟ କଲୁ। ତାପରେ ଆମେ ଟିକେ କିଛି କିଛି ଯେଉଁଟା ଆମେ ସମସ୍ତେ ଫ୍ଲାଇଟ୍ରେ ଗଲାବେଳେ ଦେଖୁ, ଆମର ନେଚର୍ର ବ୍ୟୁଟିନେସ୍। ଆଉ ତାପରେ ତ୍ରିଶୁ ବି ତାକୁ ଏନ୍ଜୟ କରୁଥିଲା। ତ୍ରିଶୁ ନୂଆ ନୂଆ ଦେଖୁଥିଲା। ତାପରେ ଆମେ ଏୟାରପୋର୍ଟରେ ଆସି ପହଞ୍ଚିଗଲୁ, ଦିଲ୍ଲୀ ଏୟାରପୋର୍ଟରେ। ଏୟାରପୋର୍ଟରେ ପହଞ୍ଚିଲା ପରେ ଏୟାର ହଷ୍ଟେସ୍ ମାନେ ବି ଝିଅକୁ ଜମା ଛାଡ଼ୁନଥାନ୍ତି। ଯୁଆଡ଼େ ଗଲେ ବି ତା ପଛରେ ପଡ଼ି ଯାଉଥିଲେ। ଫ୍ଲାଇଟ୍ରେ ବି ତା ସହିତ ଏମିତି ଲାଗୁଥିଲେ। ଆଉ ତାପରେ ତାଙ୍କ ପାପା ବି ଆସିଯାଇଥିଲେ ଏୟାରପୋର୍ଟକୁ ତାକୁ ରିସିଭ୍ କରିବା ପାଇଁ। ଆଉ ସେ 3-4 ମାସ ପରେ ତା ବାପାଙ୍କୁ ଦେଖିକି ବି ସେ ଭୁଲି ନଥିଲା। ସେ 3-4 ମାସ ପରେ ଦେଖିକି ବି ତାଙ୍କୁ ମନେ ରଖିଥିଲା ଆଉ ତା ସହିତ ବହୁତ ମିଶୁଥିଲା, ଖେଳୁଥିଲା ଆଉ ସେ ବହୁତ ଖୁସି ଥିଲା। ଭଲ ଲାଗିଥିଲେ like, share and subscribe. Bye.